ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସମିତି ପକ୍ଷରୁ ଉତ୍କଳ ସାମ୍ବାଦିକ ସଂଘ ଯାଜପୁରର ସାଧାରଣ ପରିଷଦ ବୈଠକ ଯାଜପୁର ଜିଲ୍ଲା ଶାଖା ସଭାପତି ହରିହର ସ୍ୱାଇଁଙ୍କ ସଭାପତିରେ ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସଭାପତି ବିଭୂତିଭୂଷଣ କର, ମୁଖ୍ୟ ବକ୍ତା ଭାବେ ରାଜ୍ୟ ସାଧାରଣ ସମ୍ପାଦକ ବେଣୁଧର ପଣ୍ଡା, ଅନ୍ୟତମ ଅତିଥି ଭାବେ ରାଜ୍ୟ ସମ୍ପାଦକ ବିଶ୍ୱଜିତ ନାୟକ, ରାଜ୍ୟ କାର୍ଯ୍ୟକାରୀ ସଭାପତି ଆରାଧନ ବାନାର୍ଜୀ ଯୋଗଦେଇ ଆଗାମୀ ଦିନରେ ସଂଗଠନକୁ ମଜବୁତ କରିବା ପାଇଁ ଏକ ମନ ହୋଇ ସଂଗଠିତ ଭାବେ କାମ କରିବାକୁ ପରାମର୍ଶ ଦେବା ସହ ଯାଜପୁର ଜିଲ୍ଲା ସଂଗଠନକୁ ଆଗେଇ ନେବାରେ ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି ମତ ପ୍ରକାଶ ପାଇଥିଲା। ରାଜ୍ୟ ସଭାପତି ଉତ୍କଳ ସମ୍ବାଦ, ଦେଖନ୍ତୁ ଯାଜପୁର ଜିଲ୍ଲାର ସଂଗଠନ ଗୋଟେ ଅତ୍ୟନ୍ତ ସକ୍ରିୟ ସଂଗଠନ। ବିଭିନ୍ନ ସମୟରେ ସାମ୍ବାଦିକମାନଙ୍କର ସମସ୍ୟାକୁ ଉପସ୍ଥାପନ କରିବା କଥା ହେଉ କିମ୍ବା ସାମ୍ବାଦିକମାନଙ୍କର ଉପରେ ହେଉଥିବା ଆକ୍ରମଣ ଦୃଢ଼ ଭାବରେ ପ୍ରତିବାଦ ଜଣାଇବା ପାଇଁ ଜିଲ୍ଲା ପ୍ରଶାସନ ପାଖରେ ଆନ୍ଦୋଳନ କଥା ହେଉ, ସବୁବେଳେ ସକ୍ରିୟତା ସହକାରେ ଯାଜପୁର ସଂଗଠନ ପରିବାରଙ୍କ ନେତୃତ୍ୱରେ ଯିଏ ଆମର ସଭାପତି ଅଛନ୍ତି ଏବଂ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା, ଆମର ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀ ବେଣୁଧର ପଣ୍ଡା ଅଛନ୍ତି, ରାଜ୍ୟ କାର୍ଯ୍ୟକାରୀ ସଭାପତି ଶ୍ରୀ ଆରାଧନ ବାନାର୍ଜୀ ଅଛନ୍ତି, ତାଙ୍କ ନେତୃତ୍ୱରେ ସବୁବେଳେ କାର୍ଯ୍ୟ ନିଆଯାଇଥିଲା। ଏବଂ ଆଜିର ଉଦ୍ଦେଶ୍ୟ ଥିଲା ଏ ବୈଠକର ସଂଗଠନକୁ ଅଧିକ ଦୃଢ଼ ଏବଂ ସକ୍ରିୟ କରିବା ପାଇଁ, ସାମ୍ବାଦିକମାନଙ୍କର ସମସ୍ୟା ଉଦ୍ଦେଶ୍ୟରେ ଅଧିକ ସମର୍ପିତ କରିବା ପାଇଁ ଏ ସଂଗଠନର ଆବଶ୍ୟକତା ଥିଲା। ଇଏ ନିଷ୍ପତ୍ତି ରାଜ୍ୟର ଯେଉଁ ନେତୃବୃନ୍ଦ ଆସିଥିଲେ, ରାଜ୍ୟ ସଭାପତି, ରାଜ୍ୟ କାର୍ଯ୍ୟକାରୀ ସଭାପତି, ରାଜ୍ୟର ସାଧାରଣ ସମ୍ପାଦକ, ରାଜ୍ୟର ସମ୍ପାଦକ ଏବଂ ଆମର ଯେଉଁ ସାଧାରଣ ଯେଉଁ ସାମ୍ବାଦିକମାନେ ଅଛନ୍ତି ଜିଲ୍ଲା ସ୍ତରରେ, ସେମାନେ ଏହି ନିଷ୍ପତ୍ତି ନେଇଛନ୍ତି। ତେଣୁ ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି, ତାଙ୍କ ପାଖରେ କୃତଜ୍ଞତା ଜଣାଉଛି ଯେ ମୋତେ ପୁନର୍ବାର ସଭାପତି ଭାବରେ ଦାୟିତ୍ୱ ଦେଇଛନ୍ତି। ସାମ୍ବାଦିକମାନଙ୍କର ଯେତେବେଳେ ସମସ୍ୟା ହେଇଛି, ବିଗତ ଦିନ ଭାବରେ ମୁଁ ଥିଲି ଏବଂ ଆଜି ମଧ୍ୟ ତାଙ୍କ ସାଙ୍ଗରେ ଅଛି, ଯେତେବେଳେ ଯେଉଁ ସମସ୍ୟା ଆସିକି ସାମ୍ବାଦିକମାନଙ୍କର ଉପୁଜିବ ସେତେବେଳେ ଆମେ ହାତରେ ହାତ ମିଶାଇ ପାଦରେ ପାଦ ମିଶାଇ ମାନେ ତାକୁ ଫେସ୍ କରିବା ପାଇଁ ଆମେ ନିଷ୍ପତ୍ତି ନେଉଛୁ। ସଂଘ ତରଫରୁ କ'ଣ ରହିଛି ସାମ୍ବାଦିକମାନଙ୍କ ପାଇଁ ଆଗାମୀ ପଦକ୍ଷେପ? ସଂଘ ତରଫରୁ ରାଜ୍ୟର ଯେଉଁ ନେତୃବୃନ୍ଦ ଅଛନ୍ତି, ହାରଦାନ ଭାଇ ଅଛନ୍ତି, ବିଭୂତି ବାବୁ ଅଛନ୍ତି, ବେଣୁଧର ବାବୁ ଅଛନ୍ତି ଏବଂ ଯେଉଁ ଆମର ବିଶ୍ୱଜିତ ବାବୁ ଅଛନ୍ତି, ସେମାନେ ମଧ୍ୟ ନିଷ୍ପତ୍ତି ନେଉଛନ୍ତି ଏବଂ ସେ ଯାଇକି ରାଜ୍ୟ ସରକାରଙ୍କ କତିରେ ଏବଂ ମୁଖ୍ୟମନ୍ତ୍ରୀଙ୍କ କତିରେ ବିଭିନ୍ନ ଦାବି ରଖିଛନ୍ତି। ଆମର ପେନ୍ସନ୍ କଥା ହେଉ, ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କଥା ହେଉ, ଏସବୁ କଥା ସିଏ ଯେତେବେଳେ ଯେଉଁ ସମୟରେ ଯେଉଁ ମୁହୂର୍ତ୍ତରେ ଯାଜପୁର ଜିଲ୍ଲା ସଂଘକୁ ଡାକରା ଦେଇଛନ୍ତି, ତାଙ୍କ ସାଙ୍ଗରେ ହାତରେ ହାତ ମିଶାଇ ଆମେ ଛିଡ଼ା ହେଉଛୁ। ପ୍ରାରମ୍ଭରେ ମା ବିରଜାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଆରମ୍ଭ ଆନନ୍ଦ ସାହୁ, ପ୍ରିୟରଞ୍ଜନ କର, ଅଭିମନ୍ୟୁ ମିଶ୍ର, ପ୍ରମୋଦ ଜେନା, ପ୍ରଭୁତ ମହାନ୍ତି, ବିଶ୍ୱନାଥ ପଣ୍ଡା ପ୍ରମୁଖ ନିଜ ବକ୍ତବ୍ୟରେ ସଂଗଠନକୁ କିପରି ଆଗେଇ ନିଆଯାଇପାରିବ ସେ ନେଇ ନିଜର ମତପୋଷଣ କରିଥିଲେ। ଶେଷରେ ପଦ୍ମିନୀ ଭୂୟାଁ ଧନ୍ୟବାଦ ଅର୍ପଣ କରିଥିଲେ। ବଡ଼ଚଣାରୁ ପ୍ରତାପ ରାଉତରାୟଙ୍କ ରିପୋର୍ଟ।